ଏଇ ଝିଅ ଟିର ପାଦ ତଳ ମୋଳ ଗୋଡ ଖସି ଯିବ ବାଟରେ ଅସଂଖ୍ୟ ଓଡ଼ିଆ ସଙ୍ଗୀତରେ ଯାହାଙ୍କର କଣ୍ଠ ଶୁଭେ ସ୍ୱରର ଜାଦୁରେ ଯିଏ ବିମୋହିତ କରନ୍ତି କୋଟି କୋଟି ଶ୍ରୋତାଙ୍କୁ ସେ ବାଣୀ ଆଉ ନାହାନ୍ତି। ମା ବାଣୀଙ୍କ ଚିର ସାଧିକା ତାନପୁରା ଆଉ ହାରମୋନିୟମ ଯାହା ଆଙ୍ଗୁଠିର ବୋଲ ମାନନ୍ତି ସେ ଆଜି ଅଫେରା ରାଇଜରେ। ପଦ୍ମ ଧରିବାର ସୁଖ ଦେଖିବା ଆଗରୁ ଚିର ନିଦ୍ରାରେ ଶୋଇଗଲେ ଭେଟେରାନ୍ କଣ୍ଠଶିଳ୍ପୀ ବାଣୀ ଜୟରାମ। ଶନିବାର 77 ବର୍ଷ ବୟସରେ ତାଙ୍କ ପରଲୋକ ଘଟିଛି। ଚେନ୍ନାଇ ନାନଗାମ ବାକମସ୍ଥିତ ଘରୁ ବାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। କପାଳରେ ଆଘାତ ଲାଗି ତାଙ୍କ ମୃତ୍ୟୁ ଘଟିଥିବା ତାମିଲନାଡୁ ପୋଲିସ କହିଛି। ତଥାପି ବାଣୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ମାମଲା ରୁଜୁ କରାଯାଇଛି। ସେ ହିନ୍ଦୀ ବ୍ୟତୀତ ତାମିଲ ତେଲୁଗୁ କନ୍ନଡ ମାଲାୟାଲାମ ଉର୍ଦ୍ଦୁ ମରାଠୀ ବେଙ୍ଗୋଲୀ ଭୋଜପୁରୀ ଟୁଲୁ ଓ ଓଡ଼ିଆ ଭାଷାରେ ଗୀତ ଗାଇଥିଲେ। ତାମିଲନାଡୁ ମହାରାଷ୍ଟ୍ର ଆନ୍ଧ୍ରପ୍ରଦେଶ କେରଳ ଗୁଜୁରାଟ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ସେ ଅନେକ ଥର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ପୁରସ୍କୃତ ହୋଇଛନ୍ତି। ନିଜ 50 ବର୍ଷର କ୍ୟାରିୟରରେ ବାଣୀ 10,000ରୁ ଅଧିକ ଗୀତ ଗାଇଛନ୍ତି। 1971 ମସିହାରେ ବାଣୀ ଜୟରାମଙ୍କୁ ଗୁଡ୍ଡି ଚଳଚ୍ଚିତ୍ରରେ କଣ୍ଠଦାନ କରିବାର ପ୍ରଥମ ସୁଯୋଗ ମିଳିଥିଲା। ଏହି ଚଳଚ୍ଚିତ୍ରର ଗୀତ ବୋଲେରେ ପପିହାରା ଖୁବ୍ ଲୋକପ୍ରିୟ। ଓଡ଼ିଆ ଚଳଚ୍ଚିତ୍ର ଶଙ୍ଖ ମହୁରୀରେ ଓଡ଼ିଆ ସଙ୍ଗୀତରେ ପାଦ ଥାପିଥିଲେ। ଶେଷ ଶ୍ରାବଣ ବଳିଦାନ ତପସ୍ୟା ଶଙ୍ଖା ସିନ୍ଦୁର ସତୀ ଅନୁସୟା ଆଦି ବହୁ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସେ କଣ୍ଠଦାନ କରିଛନ୍ତି। ଉଣେଇଶହ 1981 ନିର୍ମିତ ଦେବଜାନୀ ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ତାଙ୍କ ଆବର୍ତ୍ତମାନରେ ଆଜି ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।